શાંતિ આજરો સાકાર મહાવાક્ય તેર દુ દુ હજાર તઈશ મધુર સંતાને એ મનુષ્યર દેવતા નરરૂ નણ હેરા ઈશ્વર પિતાં વિદ્યાલય જેતબે નિશ્ચય પક્કા જઈ તુમે પાઠપા પઢીપાર્બ પ્રશ્ન મનુષ્યર દેવતા હાવાઈ એમને કેવું મહેનત કરુ છો ઉત્તર ଆଖିକୁ ବିକାରୀରୁ ନିର୍ବିକାରୀ କରିବାର ମେହନତ ତା ସହିତ ମଧୁର ହେବାର ମେହନତ ସତ୍ୟ ଯୁଗରେ ତ ସମସ୍ତଙ୍କର ଦୃଷ୍ଟି ନିର୍ବିକାରୀ ହେବ ତେଣୁ ସେଠାରେ ଏଭଳି ପରିଶ୍ରମ କରିବାକୁ ପଡ଼ିବ ନାହିଁ ଏଇ ପତୀତ ଶରୀର ପତୀତ ଦୁନିଆରେ ତୁମେମାନେ ଆତ୍ମା ଭାଇ ଭାଇ ଏଇ ନିଶ୍ଚୟ ରଖି ଆଖିକୁ ନିର୍ବିକାରୀ କରିବାର ପୁରୁଷ କରୁଛ ପ୍ରଶ୍ନ ଭକ୍ତମାନଙ୍କର କେଉଁ ଗୋଟିଏ କଥା ଦ୍ୱାରା ସର୍ବବ୍ୟାପୀର ମାନ୍ୟତା ଭୁଲ ହୋଇଯାଉଛି ଉତ୍ତର କହୁଛନ୍ତି ହେ ବାବା ଯେତେବେଳେ ଆପଣ ଆସିବେ ସେତେବେଳେ ଆମେ ଆପଣଙ୍କ ଉପରେ ସମର୍ପଣ ହୋଇଯିବୁ ଏହି କଥା ପ୍ରମାଣିତ କରୁଛି ଯେ ସିଏ ଏଠାରେ ନାହାନ୍ତି ଓମ୍ ଶାନ୍ତି ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ଏଇ ପୁରୁଣା ଦୁନିଆରୁ ବେହଦର ସନ୍ନ୍ୟାସ କରିବାର ଅଛି ଶରୀର ନିର୍ବାହ ପାଇଁ କର୍ମ କରି ମଧ୍ୟ ରୁହାନି ଯାତ୍ରାର ରହିବାର ଅଛି ଦୁଇ ନମ୍ବର ପୁରୁଷାର୍ଥ କରି ଦୃଷ୍ଟିକୁ ନିର୍ବିକାରୀ ନିଶ୍ଚିନ୍ତ କରିବାର ଅଛି ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ବୁଦ୍ଧିରେ ରଖି ବହୁତ ବହୁତ ମିଠା ହେବାର ଅଛି ବରଦାନ ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରୁଥିବା ବୁଦ୍ଧିମାନ ଜ୍ଞାନୀ ତୁ ଆତ୍ମା ହୁଅ ବୁଦ୍ଧିମାନ ଜ୍ଞାନୀ ଆତ୍ମା ତାଙ୍କୁ କୁହାଯିବ ଯିଏ ପ୍ରଥମେ ଚିନ୍ତା କରେ ତାପରେ କର୍ମ କରେ ଯେପରି ବିଶିଷ୍ଟ ଲୋକମାନେ ନିଜର ଭୋଜନକୁ ପ୍ରଥମେ ଚେକ୍ କରନ୍ତି ତାପରେ ସ୍ୱୀକାର କରନ୍ତି ସେହିପରି ଏହି ସଂକଳ୍ପ ମଧ୍ୟ ବୁଦ୍ଧିର ଭୋଜନ ଅଟେ ଏହାକୁ ପ୍ରଥମ ଚେକ୍ କର ତାପରେ ତାକୁ କାର୍ଯ୍ୟକାରୀ କର ଯଦି ସଂକଳ୍ପକୁ ଚେକ୍ କରି ନେବେ ତେବେ ବାଣୀ ଏବଂ କର୍ମ ଆପେ ଆପେ ସମର୍ଥ ହୋଇଯିବ ଏବଂ ଯେଉଁଠାରେ ସମର୍ଥ ଅଛି ସେଠାରେ ରୋଜଗାର ମଧ୍ୟ ଅଛି ତେଣୁ ସର୍ବଦା ସମର୍ଥ ହୋଇ ପ୍ରତ୍ୟେକ ପାଦ ଅର୍ଥାତ୍ ସଂକଳ୍ପ ବାଣୀ ଏବଂ କର୍ମରେ ପଦ୍ମର ରୋଜଗାର ଜମା କର ଏହା ହିଁ ହେଉଛି ଜ୍ଞାନୀ ଆତ୍ମାର ଲକ୍ଷଣ ସ୍ଲୋଗାନ ବାବା ଏବଂ ସମସ୍ତଙ୍କର ଆଶୀର୍ବାଦର বিমানৰে উড়া আত্মা হি উড়া যোগী ওম শান্তি